ସ୍ନେହଲତା ଦାସ, ଆଉ ଆଇସିଡିଏସ୍ ବସ୍ତାରେ ଇନଚାର୍ଜ ହିସାବରେ କାମ କରୁଛି, ସିଡିପିଓ ହିସାବରେ। କାର୍ଯ୍ୟକ୍ରମ ବାବଦରେ ଆମର ରହୁଛୁ, ମାନେ ଆମର କାଲି ପଳେଇଲା ଯେଉଁ ପୋଷଣ ମା ପ୍ରୋଗ୍ରାମ ପାଇଁ ଗୋଟେ ପ୍ରୋଗ୍ରାମ ରଖିଲୁ। ପୋଷଣ ମାସ ଯେଉଁଟା ଚାଲିଛି, ସରକାରଙ୍କର ଗୋଟେ ଅଭିନବ ପ୍ରୟାସ ଏଥିରେ ରହିଛି। ପୋଷଣ ମାସରେ ଆମେ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଚଲେଇଛୁ। ଗୋଟେ ଗାଇଡ଼ଲାଇନ୍ ଆସିଛି ଓଡ଼ିଆରେ, ସେଇଟା ହେଉଛି ଆମର ମାସ ସାରା ଚାଲିବ, ମାନେ ଏଇଟା ହେଉଛି ସେପ୍ଟେମ୍ବର 16ରୁ ସେପ୍ଟେମ୍ବର ଅକ୍ଟୋବର 17 ପର୍ଯ୍ୟନ୍ତ। ସେଇଥିରେ କିଶୋର ବାଳିକା ପାଖରୁ, କିଶୋର ବାଳକ ପାଖରୁ, 3ରୁ 6 ବର୍ଷ, 7ରୁ 3 ବର୍ଷ, ଗର୍ଭବତୀ, ପ୍ରସୂତି, ସମସ୍ତ ହିତାଧିକାରୀ ଯେଉଁମାନେ ଅଛନ୍ତି ଅଙ୍ଗନବାଡ଼ିର, ସେଇମାନଙ୍କର ସବୁ ପ୍ରକାର ସାମାଜିକ, ବୌଦ୍ଧିକ, ଆବେଗିକ, ତାଙ୍କର ସବୁ ପ୍ରକାର ବିକାଶ ପାଇଁ, ତାଙ୍କର ଯେଉଁ ଆମର କିଶୋରୀ ବାଳିକାର ଗୋଟେ ଫିଜିକାଲ ଚେଞ୍ଜିଂ ହୁଏ ସେ ବିଷୟରେ ଶିକ୍ଷା, କିଶୋର ଯେଉଁ ଫିଜିକାଲ ଚେଞ୍ଜିଂ ହୁଏ, ତାଙ୍କର ହାଇଟ୍ ୱେଟ୍ ଯେଉଁ ସେଇ ପରିମାଣର ହେବା କଥା ସେତିକି ସମୟର, ତାକୁ ସବୁ ମାନେ ନିଆହେଉଛି। ସେଦିନ ପୋଷଣ ମାସ କାର୍ଯ୍ୟକ୍ରମ କରାହେଇକି ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ଆୱାରନେସ୍ କରାଉଛୁ ଏବଂ ସେମାନେ ସେଇ ଯେଉଁ ପ୍ରୋଗ୍ରାମର ମାସର ଯେଉଁ ମନ୍ଥଲି ସିଡ୍ୟୁଲ୍ କରାହେଇଛି, ସେଇ ସିଡ୍ୟୁଲ୍ର କ'ଣ କ'ଣ ପ୍ରୋଗ୍ରାମ କରିବେ। ଆଉ ଗୋଟେ ଅଛି ଆମର ସୁସ୍ଥ ନାରୀ ଆଉ ସଶକ୍ତ ପରିବାର, ପରିବାରକୁ କେମିତିଆ ସଶକ୍ତ କରିବା, ଡୋମେଷ୍ଟିକ୍ ଭାୟୋଲେନ୍ସରୁ କେମିତିଆ ରକ୍ଷା ପାଇବେ, ଯେଉଁମାନେ କିଶୋରୀ ମାନେ ଯେଉଁମାନେ ଆର୍ଲି ମ୍ୟାରେଜ୍ କରି ହେଉଛନ୍ତି ତାଙ୍କୁ କେରକ ଆମେ ରୋକିବା, ଯେଟା ଆମେ ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେଉଛନ୍ତି ବହୁତ କିଶୋରୀ। ତେଣୁ ଆଉ ଆଇରନ୍ ଟ୍ୟାବଲେଟ୍ କେମିତିଆ ବଣ୍ଟାଯିବ, ଆଇରନ୍ ଟ୍ୟାବଲେଟ୍ କେମିତିଆ ଖାଇବେ କିଶୋରୀ ମାନେ, ପ୍ଲସ୍ ହାଇଟ୍ ୱେଟ୍ କେମିତିଆ, ମାନେ ବିଏମ୍ଆଇ ଯେଟା ବଡି ମାସ୍ ଇଣ୍ଡେକ୍ସ, ତାକୁ ମଧ୍ୟ ଚେକ୍ କରାହେଉଛି, ହିମୋଗ୍ଲୋବିନ୍ ଚେକ୍ କରାହେଉଛି, ବ୍ଲଡ୍ ପ୍ରେସର ଚେକ୍ କରାହେଉଛି। ବଡ଼ ଯେମାନଙ୍କର ମାନେ ଆମର ବୟସ୍କ ହେଇଗଲାଣି, ସେମାନଙ୍କର ହିମୋଗ୍ଲୋବିନ୍ ଆଉ ଇଏ ବ୍ଲଡ୍ ପ୍ରେସର ଚେକ୍ କରାହେଉଛି। ତାପରେ ଆମେ ରହିଲା ସେକେଣ୍ଡ ରହିଲା ଆମର କୁନି ପିଲା ଟ୍ରେନିଂ। ଖାଦ୍ୟକୁ ରେସିପି ଆଜି କିଛି ୱାର୍କର ରେସିପି ତିଆରି କରିକି ଆଣିଛନ୍ତି। ତ ସେମାନେ କହୁଛନ୍ତି, ଧରନ୍ତୁ ଗୋଟେ ଛୋଟ ପିଲା 7 ମାସ ପାଖରୁ ସିଏ ବାହାର ଖାଦ୍ୟ ଖାଇବ। 6 ମାସ ମା କ୍ଷୀର ଏକ୍ସକ୍ଲୁସିଭ ବ୍ରେଷ୍ଟ ଫିଡ଼ିଂ କଲା, ସେତେବେଳେ ସେ କୌଣସି ମହୁ କିସ ପାଣି ବି ଠୁପେ ପିଇବ ନାହିଁ, କେବଳ ମା କ୍ଷୀର। କିନ୍ତୁ ମା କ୍ଷୀର 6 ମାସ ପରେ ଗୋଟେ ପିଲାକୁ ସଫିସିଏଣ୍ଟ ହବ ନାହିଁ। ତେଣୁ ତାପରେ ସେ କ'ଣ କ'ଣ ଖାଦ୍ୟ ଦେବ, ସେଇ ଖାଦ୍ୟର ଆମର କିଛି ନମୁନା ଆମେ ଆଜି ଏଠି ଦେଖେଇଛୁ ଯେ ଗୋଟେ ପିଲାକୁ ଧରନ୍ତୁ ତା ମା କ'ଣ ଖୋଇବ ନା ଗୋଟେ ରେସିପି କରିକି ଅଣା ହେଇଛି। ଧରନ୍ତୁ ଗଜା ମୁଗ ବୁଟ ସେ ରାତିରେ ବତୁରେଇ ଦେଲା, ତାକୁ ସକାଳକୁ ତାକୁ ବାଟି ଦେଲା, ବାଟି ଦେଲା ପରେ ତା ସେଥିରେ କିଛି ଆଡ୍ କଲା, ଚୁଡ଼ା ଗୁଣ୍ଡ ଆଡ୍ କରିକି ଗୁଳେଇକି ଛୁଆଙ୍କୁ ଦେଲା। ତାମାନେ ଗଜା ମୁଗ ବୁଟ ସହିତ ଚୁଡ଼ା, ମାନେ କାର୍ବୋହାଇଡ୍ରେଟ୍ ରହୁଛି, ଆଉ ବୁଟ ମୁଗରେ ରହୁଛି ଭିଟାମିନ୍ ଏ, ଭିଟାମିନ୍ ସି। ତେଣୁ ତାକୁ ସବୁ ଆମର ଗୋଟେ ରେସିପି ମାଧ୍ୟମରେ କରାହେଉଛି। ତାହେଲେ ସେଇଟା ଯେତେବେଳେ ଅଙ୍ଗନବାଡ଼ି ୱାର୍କର ଯାଇକି ତାର ଏରିଆରେ କହିବ ଯେ ଏମିତି ଗୋଟେ ରେସିପି ଦେଲେ ଛୁଆର ଗୋଟେ ଫୁଲଫିଲ୍ ପୂରଣ ହବ। ପରିଚୟ ଦେଲେ। ରେଣୁବାଳା ପାତ୍ର, କୁଡ଼ିଆ ଅଙ୍ଗନବାଡ଼ି କେନ୍ଦ୍ର ଅଙ୍ଗନବାଡ଼ି ୱାର୍କର ଅଛି। ବସ୍ତା ଆଇସିଡିଏସ୍ରେ ମୁଁ ଏବେ କାମ କରୁଛି। ଆମର ଆଜି ଯେଉଁ ଏଠି ଏଇ ଯେଉଁ ବଢ଼ିଆ ମାନେ ଗୋଟେ ଆୟୋଜନ କରାଯାଇଛି ପୋଷଣ ମାସ ତରଫରୁ, ଏଇଟା ଗୋଟେ ସରକାରଙ୍କର ସୁଚିନ୍ତିତ ମତାମତ, ଗୋଟେ ସଚେତନ କରିବାର ଗୋଟେ ପ୍ରୟାସ। ତେଣୁ ଆମର ଦିଆହେଇଛି 17 ସେପ୍ଟେମ୍ବରରୁ 16 ଅକ୍ଟୋବର ପର୍ଯ୍ୟନ୍ତ ଆମେ ପୋଷଣ ମାସ, ଆମେ ପୋଷଣ ଦିବସ ପାଳନ କରୁଛୁ। ପ୍ରତ୍ୟେକ ସେଣ୍ଟରରେ ଆମେ ପାଳନ କରୁଛୁ ଏବଂ ଜନ ଆନ୍ଦୋଳନରେ ଆମେ ମଧ୍ୟ ଫଟୋ କ୍ୟାପଚର କରୁଛୁ। ଏବଂ ସେଇ ଯେଉଁ ଆମେ ଯେଉଁ ମାନେ ସରକାରଙ୍କର ଯେଉଁ ସୁଚିନ୍ତିତ ମତାମତ କି ସୁଚିନ୍ତିତ ଚିନ୍ତାଧାରାକୁ କେମିତି ଆମେ ଗାଁ ଗହଳିରେ, ପ୍ରତ୍ୟେକ ଏରିଆରେ, ପ୍ରତ୍ୟେକ ଅଭିଭାବକ, ପ୍ରତ୍ୟେକ ଶିଶୁଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ଆମର ବସ୍ତା ଆଇସିଡିଏସ୍ର ସିଡିପିଓ ମ୍ୟାଡ଼ାମ୍, ଏବେ ଯେଉଁ ଇନଚାର୍ଜ ଅଛନ୍ତି ସ୍ନେହଲତା ଦାସ, ସେ ଏକ ଅଭିନବ ପ୍ରୟାସ କରି ଆମକୁ ବିଭିନ୍ନ ପ୍ରକାରର ଯେଉଁ ଗାଁ ଗହଳିରୁ ମିଳୁଥିବା ସବୁ ପନିପରିବା, ମାନେ ପୋଷଣ ଦୂରୀଭୂତ କରିବା ପାଇଁ ଯେଉଁ ଖାଦ୍ୟ, ତାହା ଏଠି ଆମେ ଗୋଟେ ଏକଜୁଟ କରିଛୁ। ମୋ ନାଁ ଗୀତାଞ୍ଜଳି ପ୍ରହରାଜ, ମୁଁ ପେଗରପଡ଼ା ଅଙ୍ଗନବାଡ଼ି କର୍ମୀ ଅଟେ। ବସ୍ତା ଆଇସିଡିଏସ୍ ତରଫରୁ ମୁଁ କାର୍ଯ୍ୟ କରୁଅଛି। ଆଜି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, କ'ଣ କହିବେ? କ'ଣ କହିବା, ଆଜି ହେଉଛି ଆମର ଯେଉଁ ସରକାରଙ୍କର ନୂଆ ପ୍ରୟାସ, ତ ଆମେ ଦୀର୍ଘ ଦୀର୍ଘ ବର୍ଷ କରି ଏଇଟା ଆମେ କରି ଆସୁଛୁ। ପ୍ରତ୍ୟେକ ବର୍ଷ ଆଗରୁ ଥିଲା ଆମର ପୋଷଣ ପାଖୁଡ଼ା ଥିଲା, ତ ଗୋଟେ ପକ୍ଷରେ ଆମେ ପାଳୁଥିଲୁ, ପୋଷଣ ସପ୍ତାହରେ ବି ପାଳିଲୁ। ତ ଏବେ ଆମେ 2-3 ବର୍ଷ ହେଲାଣି କଣ୍ଟିନ୍ୟୁଅସ୍ ଆମେ ପୋଷଣ ମାସ ପାଳୁଛୁ। ତ ମାସ ଧରି ଆମେ ପୋଷଣ, ପିଲାଙ୍କୁ କେମିତି ପୋଷଣ ଯୋଗାଇ ପାରିବୁ, ଗର୍ଭବତୀଠୁ ଆରମ୍ଭ କରି, କିଶୋରୀଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ। ମେନଲି ଆମ ପାଖରେ ଯେଉଁ ଶିଶୁ ରହୁଛନ୍ତି, ପ୍ରାକ୍ ବିଦ୍ୟାଳୟ ଯେଉଁ ଶିଶୁ ରହୁଛନ୍ତି, 6 ବର୍ଷ ପର୍ଯ୍ୟନ୍ତ, 6 ମାସରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁକୁ ଆମେ ଯେଉଁ ପୋଷଣ ଯୋଗାଇ ଆସୁଛୁ, ସେଇ ପୋଷଣ ବାବଦରେ ପିଲାମାନଙ୍କ ଥରିଆରେ, ପିଲାମାନଙ୍କ ଜରିଆରେ, ପିଲାମାନଙ୍କୁ ନେଇ ଅଭିଭାବକମାନଙ୍କୁ ଆମେ ତାଙ୍କ ମନରେ ଯେଉଁ ପୋଷଣ ଦୂର କରି ତାଙ୍କ ପିଲା କେମିତି ସୁପୋଷଣ ପାଇପାରିବ, ସେଥିପ୍ରତି ଆମେ ସଜାଗ ରହି ଏଇସବୁ ଆୟୋଜନ ଆମେ ଏଠି ଆୟୋଜିତ କରିଛୁ। ତ ଆମ ଆଇସିଡିଏସ୍ ତରଫରୁ, ବସ୍ତା ଆଇସିଡିଏସ୍ ତରଫରୁ ଆମକୁ ଆଜି ଡକା ହେଇଛି। ତ ଆମେ ପ୍ରତ୍ୟେକ 17 ତାରିଖଠୁ, ଆମେ 17 ସେପ୍ଟେମ୍ବରଠୁ 16 ଅକ୍ଟୋବର ପର୍ଯ୍ୟନ୍ତ ଏଇ ପ୍ରୋଗ୍ରାମ ପ୍ରତ୍ୟେକ ଦିନ ଆମେ ସେଣ୍ଟରରେ କରୁଛୁ ଏବଂ ଅନଲାଇନରେ ବି ଆମେ ପୋଷଣ ମାହ ଆମେ ପକେଇ ଚାଲିଛୁ ଏବଂ କରୁଛୁ। ତ ସେଇ ସବୁ ପୌଷ୍ଟିକର ଖାଦ୍ୟ କେମିତି ଆମେ କରୁଛୁ ତ ନିଶ୍ଚିତ, ତ ଆମେ ତାକୁ ଆଉ ଟିକେ ମୋଟିଭେଟ୍ କରିବା ପାଇଁ ବା ଆଉ ଟିକେ ତାକୁ ଆମେ ସୁଦୃଢ଼ କରିବା ପାଇଁ ଲୋକଙ୍କ ମାଧ୍ୟମରେ ଯାଇକି କେମିତି ସେ ସବୁ ବାର୍ତ୍ତା ଠିକରେ ପହଞ୍ଚି ପାରିବ, ସେଇଟାକୁ ଆମେ ଗୁରୁତ୍ୱ ଦେବା ବୋଲି ଆମେ ଆଜି ଏଇ ଟ୍ରେନିଂଟା ନେଉଛୁ ବା ଆମର। ଅଞ୍ଜଳି ଦାସ, ବସ୍ତା ବ୍ଲକ ଚେୟାରମ୍ୟାନ୍। ବସ୍ତା ବ୍ଲକରେ, ବାଲେଶ୍ୱର ଜିଲ୍ଲାରେ କେମିତି ଆମର ପିଲାମାନେ ଭଲରେ ରହିବେ, କେମିତି ଭଲରେ ଖାଇବେ, କେମିତି ହେଉଛି ପୋଷଣ, ତାଙ୍କୁ କେଉଁ କେଉଁ ପରିବା ଦେଲେ ସିଏ ସୁସ୍ଥ ଗୋଟେ ପିଲା ହେବ କି, ମା ମାନେ, ଗର୍ଭବତୀ ମହିଳାମାନେ ଖାଇଲେ କେମିତି ଗୋଟେ ପୋଷଣ ଭଲ ପିଲା ଜନ୍ମ କରିପାରିବେ, ସେଇଥିପାଇଁ ଗୋଟେ ସରକାରଙ୍କ ତରଫରୁ ଏଇଠି ଗୋଟେ ପୋଷଣ ଦିବସ ର ଟ୍ରେନିଂ ଦିଆଯାଉଛି।